ମୁଁ ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁଠି ଯାହା ପାର୍ଟି କାମ ଦିଏ ସେଟା ମୁଁ କରେ। ଆପଣ ଜାଣିଛନ୍ତି କିଛି ସମୟ ତଳେ ମଧ୍ୟପ୍ରଦେଶ ପଠାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେଠି ଗଲି। ଯାହା ପାର୍ଟି କାମ ଦିଏ ତାହା ସବୁଦିନେ କରେ। କେନ୍ଦ୍ର ନେତୃତ୍ୱ ସହିତ ଆଲୋଚନା ହେଇ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।